ପର୍ଯ୍ୟଟନ କ୍ଷେତ୍ରରେ ସ୍ଥାୟୀ ବିକାଶ ଲକ୍ଷ୍ୟ ହାସଲ ପାଇଁ ସବୁଜ ବା ଗ୍ରୀନ୍ ପର୍ଯ୍ୟଟନ, ଡିଜିଟାଲାଇଜେସନ୍, ଟୁରିଜିମ୍, ଏମ୍ଏସ୍ଏମ୍ଇ ବା ପର୍ଯ୍ୟଟନ ଭିତ୍ତିକ କ୍ଷୁଦ୍ର ମଧ୍ୟମ ଅଣୁ ଉଦ୍ୟୋଗର ଅଭିବୃଦ୍ଧି ଏବଂ ଡେଷ୍ଟିନେସନ୍ସ ମ୍ୟାନେଜମେଣ୍ଟ ପରି ପାଞ୍ଚଟି କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଛି। ସ୍ୱାସ୍ଥ୍ୟ ରକ୍ଷା, ନବ ଉଦ୍ଭାବନ, ପରିବେଶ ସୁରକ୍ଷାକୁ ମଧ୍ୟ ଫୋକସ୍ରେ ରଖାଯାଇଛି। ଏହାସହ ସ୍ଥାନୀୟ ଜନସମୁଦାୟ କିପରି ଏହି ଯୋଜନାରେ ଭାଗିଦାର ହୋଇ ନିଜ ଅଞ୍ଚଳର ପର୍ଯ୍ୟଟନ ସ୍ଥଳକୁ ଲୋକପ୍ରିୟ କରିପାରିବେ ସେଥିପାଇଁ ଜନଭାଗିଦାରୀକୁ ପ୍ରୋତ୍ସାହିତ କରାଯାଉଛି। ସ୍ୱଦେଶ ଦର୍ଶନ ଯୋଜନା 2.0ରେ ଯେଉଁ 50 ପର୍ଯ୍ୟଟନ କ୍ଷେତ୍ରକୁ ସାମିଲ ପାଇଁ ଲକ୍ଷ୍ୟ ରଖାଯାଇଛି, ସେସବୁକୁ ଚ୍ୟାଲେଞ୍ଜ ବେସ୍ଡ ଡେଷ୍ଟିନେସନ୍ସ ଡେଭଲପମେଣ୍ଟ ସବ୍ସ୍କିମ୍ ଅଧୀନରେ ଚିହ୍ନଟ ପାଇଁ ବ୍ୟବସ୍ଥା କରାଯାଇଛି। ଏଥିରେ ଥିମ୍ ଭାବରେ 15 ଆଧ୍ୟାତ୍ମିକ ପର୍ଯ୍ୟଟନ ପାଇଁ 375 କୋଟି, 15 ସାଂସ୍କୃତିକ ଐତିହ୍ୟ ପର୍ଯ୍ୟଟନ ପାଇଁ 375 କୋଟି, 10 ଗୁରୁତ୍ୱପୂର୍ଣ୍ଣ ଗ୍ରାମ୍ୟ ପର୍ଯ୍ୟଟନ ପାଇଁ 50 ଏବଂ 10 ପରିବେଶ ଅମୃତ ଧରୋହର ସ୍ଥାନ ପାଇଁ 100 ଟଙ୍କା ସାମଗ୍ରିକ ଆର୍ଥିକ ପାଣ୍ଠି ନିର୍ଦ୍ଧାରଣ କରାଯାଇଛି। ଏହି ଅର୍ଥ ପ୍ରାଥମିକ ଭାବରେ ସ୍ଥାନୀୟ ଲୋକଙ୍କ ତାଲିମ ଓ ଦକ୍ଷତା ବିକାଶ, ମାର୍କେଟିଂ ଓ ପ୍ରମୋସନ୍, ଗବେଷଣା, ପର୍ଯ୍ୟଟକ ବା ଦର୍ଶକ ପରିଚାଳନା ଇତ୍ୟାଦିରେ ବ୍ୟୟ ହେବାର ବ୍ୟବସ୍ଥା ରହିଛି। ଏଥିପାଇଁ ସମ୍ପୃକ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପ୍ରଶାସନ ଆବଶ୍ୟକ ହେଉଥିବା ଜମି ଯୋଗାଇ ଦେବେ ବୋଲି ନିୟମ ରହିଛି। ତେବେ କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରଣାଳୟ ଚାହିଁଲେ ଏହି 50 ପର୍ଯ୍ୟଟନ ଲକ୍ଷ୍ୟସ୍ଥଳୀ ବାଦ ଅନ୍ୟ କେତେକ ଲକ୍ଷ୍ୟସ୍ଥଳୀକୁ ବାଛିପାରିବେ ବୋଲି ବ୍ୟବସ୍ଥା ରହିଛି। କୌଣସି ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳର କୌଣସି ସ୍ଥାନକୁ ଏହି ଯୋଜନାରେ ସାମିଲ କରିବା ପାଇଁ ସମ୍ପୃକ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କ ମୁଖ୍ୟ ଶାସନ ସଚିବ ପ୍ରସ୍ତାବ ଦାଖଲ କରିବାର ନିୟମ ରହିଛି।